କାଲି ରାତିରେ ଖବର ପାଇଲୁ ସେ କୁଳସାହି ଗ୍ରାମର ଅମୂଲ୍ୟ ଦାସ ଗୋଟେ ଲୋକକୁ ଆମେ କୁମ୍ଭୀର ନେଇଯିବାର ଖବର ପାଇ ଆମେ ରାତିରେ ପହଞ୍ଚିଥିଲୁ। ଆମ ସାଙ୍ଗରେ ବି IIC ଲୋକାଲ IIC ତହସିଲଦାର ଫାୟାର ଷ୍ଟାଫ୍ ଥିଲେ। ଫାୟାର ଷ୍ଟାଫ୍ ରାତିରେ ଖୋଜାଖୋଜି କଲୁ, ବହୁତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କଲା ପରେ ତାର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ମିଳିନି। ଏବେ ବି ଫାୟାର ଷ୍ଟାଫ୍ ନଦୀରେ ଖୋଜାଖୋଜି କରୁଛନ୍ତି, ତାର ଅନୁସନ୍ଧାନ କରୁଛୁ। ତା ଡେଡ଼୍ ବଡ଼ି ମିଳିଲା ପରେ ଜଣାପଡ଼ିବ ଆକ୍ଚୁଆଲ କ'ଣ କହୁଥିଲେ। ଏବେ ତ ଡେଡ଼୍ ବଡ଼ି କାଲି ରାତିରେ ବି ବହୁତ ସମୟ ରାତି 2টা ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ, କିଛି ମିଳିନଥିଲା। ଏବେ ସକାଳୁ ଖୋଜାଖୋଜି ଆରମ୍ଭ ହେଉଛି, ମିଳିଲା ପରେ ଆମେ କହିପାରିବୁ। ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ ପ୍ରତିକାର ବ୍ୟବସ୍ଥା କରାଯାଉଛି? କାରଣ ମାସେ ତଳେ ଘାଗରା ଡିଆରୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା ଜଣକୁ, କ'ଣ ବ୍ୟବସ୍ଥା କରାଯାଉଛି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ? ଆମେ ତ ଏଇ ଯେଉଁ କ୍ରୋକୋଡାଇଲ ଆୱାରନେସ୍ ପ୍ରୋଗ୍ରାମ ବହୁତ ଗାଁମାନଙ୍କରେ, ବହୁତ ଟାଉନ୍ମାନଙ୍କରେ ଆମେ କରିଛୁ, ପୋଷ୍ଟର ମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ ନଦୀ ନାଳ ପାଖକୁ ନ ଯିବା ପାଇଁ। ଏବଂ ଯେଉଁଠି ସୁରକ୍ଷିତ ବାଥିଙ୍ଗଘାଟ କରାଯାଇଛି ତାକୁ ବ୍ୟବହାର କରନ୍ତୁ, ସେଇ ଜାଗାରେ ଯାଇ ଗାଧାଗାଧି କରନ୍ତୁ। ଏବଂ ପଥ ପାର୍ଶ୍ୱ ନାଟକ ମାଧ୍ୟମରେ ରାଜନଗର ଡିଭିଜନରେ ଆମେ ଏଇ ଆମ ରେଞ୍ଜରେ ବି ଆମେ ପାଖାପାଖି 30 ରାତି ଆମେ କରିଛୁ ବିଭିନ୍ନ ପ୍ରକାର ଜାଗାରେ ଲୋକଙ୍କୁ ସଚେତନ ଏଇ ମାଧ୍ୟମରେ କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ଜାଗାରେ ବାଥିଙ୍ଗଘାଟ କରାଯାଇନି, ସୁରକ୍ଷିତ ବାଥିଙ୍ଗଘାଟ କରିବା ପାଇଁ ଆମେ ପ୍ରୟାସ କରୁଛୁ। ମାସେ ତଳେ ସମାନ ଯୁଦ୍ଧ ଆସିଥିଲା, ପୁଣି ମାସେ ପରେ ପୁଣି ହେଲା, ପ୍ରଶାସନ ପ୍ରତିଶ୍ରୁତି ଦିଆଯାଇଥିଲା ନାହିଁ। ବାଥିଙ୍ଗଘାଟ ତ ଆମେ ଆରମ୍ଭ କଲୁଣି, ତାର ସବୁ କଂକ୍ରିଟ କରିକି ଏବେ ଆରମ୍ଭ କରୁଛୁ। ଯଥାଶୀଘ୍ର ଆମେ ଏଇ ଅଗଷ୍ଟ ମାସରେ ଆରମ୍ଭ କରିବା ପାଇଁ ଆମେ ସ୍ଥିର କରୁଛୁ। ଚାଷବାସ ରହିଛି, ବନ୍ୟା ପାଣି ଆସିବ, ତେଣୁକରି ଅଧିକ ଘଟଣା ଦୁର୍ବିଷହ ହେବ ଲୋକଙ୍କର, କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯିବ? ଆମେ ତ ଏଇ ନଦୀରେ ଆମର ତ କିଛି ଆଉ ସୁବିଧା ନାହିଁ, ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି କେବଳ ବାଥିଙ୍ଗଘାଟ କଲେ ହିଁ ସେ ବାଥିଙ୍ଗଘାଟରେ ବ୍ୟବହାର କରିବେ। ବିଭିନ୍ନ ପ୍ରକାର ନଦୀମାନଙ୍କ ପାଖରେ କୁମ୍ଭୀରର ସଚେତନତା ବୋର୍ଡ଼ ବି ଆମେ ପ୍ଲାନିଂ କରୁଛୁ ଲଗାଇବୁ, ବିଭିନ୍ନ ପ୍ରକାର ଲଗା ହେଇଛି, ଆଉ ଆଗାମୀ ଦିନରେ ବହୁତ ମାତ୍ରାରେ ବ୍ୟାନର ବୋର୍ଡ଼ କରିକି ଲଗାଇବୁ, ଲୋକମାନଙ୍କୁ ସଚେତନ କରିବୁ। ବାଥିଙ୍ଗଘାଟ କଲେ, ସେଇ ବାଥିଙ୍ଗଘାଟରେ ବ୍ୟବହାର କଲେ କୁମ୍ଭୀର ଆଉ ଆଟାକ୍ କରିବନି ଲୋକମାନେ।